ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ କେରେଣ୍ଡାତାଙ୍ଗି ପଞ୍ଚାୟତ ଅନ୍ତର୍ଗତ ମୁକ୍ତାପୁର ବା ବନ୍ଧପୋଲା ଗ୍ରାମରେ ସ୍ୱର୍ଗତ ଖେଳ ଶିକ୍ଷକ ତଥା ଜଣେ ଦକ୍ଷ କ୍ରୀଡ଼ାବିତ୍ ସର୍ବେଶ୍ୱର ପଲେଇ ମେମୋରିଆଲ ଏକ ଦିବସୀୟ ଭଲିବଲ ଟୁର୍ଣ୍ଣାମେଣ୍ଟ ସ୍ଥାନୀୟ ମା ବାଉତି କ୍ଲବ ଆନୁକୂଲ୍ୟରେ ସମାପନ ହୋଇଯାଇଛି। ଏଥିରେ ବଳଭଦ୍ରପୁର ଓ ଓଗାଲପୁର ଫାଇନାଲକୁ ଓହ୍ଲାଇଥିଲେ। ପରିଶେଷରେ ବଳଭଦ୍ରପୁର ଦଳ ଚାମ୍ପିୟନ ହୋଇଛନ୍ତି। ଏହି ମ୍ୟାଚ୍କୁ ପରିଚାଳନା କରିଥିଲେ ରାଧାମୋହନ ସୁନ୍ଦରାୟ ଓ ଗଗନ ସାର୍। ଏହି ସଭାରେ ମୁଖ୍ୟ ଅତିଥି ଭାବରେ ସମାଜସେବୀ ତପନ କୁମାର ପଲେଇ, ବିଶ୍ୱଜିତ ପଲେଇ ଓ ଅଶ୍ୱିନୀ ପ୍ରଧାନ, ଗୋବିନ୍ଦ ଚନ୍ଦ୍ର ବେହେରା, ବିଶ୍ୱରଞ୍ଜନ ବେହେରା, ଦୟାନିଧି ବେହେରା, ସୁଶାନ୍ତ କୁମାର ବଳିଆର ସିଂ, ମନୋଜ କୁମାର ରାଉତରାୟ, ବିପିନ ବିହାରୀ ପଲେଇ, ଜ୍ୟୋତିରଞ୍ଜନ କଳସ ପ୍ରମୁଖ ଯୋଗଦେଇ ଶୃଙ୍ଖଳା ରକ୍ଷା କରିବା ସହିତ ପରିଚାଳନା ଭାର ସମ୍ଭାଳିଥିଲେ। ସର୍ବଶେଷରେ ଶ୍ରୀ ଅଶୋକ କୁମାର ରାୟ ସମସ୍ତଙ୍କୁ ଧନ୍ୟବାଦ ଦେଇ ଗ୍ରାମରେ ସମସ୍ତ ଯୁବକ ଏକତା ହୋଇ କ୍ରୀଡ଼ାକୁ ଆଗାମୀ ଦିନରେ ଉନ୍ନତି କରିବା ପାଇଁ ପରାମର୍ଶ ମଧ୍ୟ ଦେଇଥିଲେ। ନୟାଗଡ଼ରୁ ପ୍ରସନ୍ନ ବରାଳଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍। ନୂତନ ବର୍ଷର ଅଭିନନ୍ଦନ ସହ ମୁଁ ପ୍ରସନ୍ନ କୁମାର ଓଡ଼ିଶା ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମେ ଆଜି ଆସି ପହଞ୍ଚିଲୁ ରଣପୁର ବ୍ଲକ ଅନ୍ତର୍ଗତ କେନାଟାଙ୍ଗି ପଞ୍ଚାୟତର ମୁକ୍ତାପୁର ଗ୍ରାମରେ, ଯେଉଁଠି ସମସ୍ତେ ଜାଣନ୍ତି ବନ୍ଧପଲା ବୋଲି ଡାକନ୍ତି ଏବଂ ଗାଁ ନାଁ ହେଉଛି ମୁକ୍ତାପୁର। ଆସନ୍ତୁ, ଆମ ଗହଣରେ ଅଛନ୍ତି କିଛି ଖେଳୁଆଡ଼ ବା ସମାଜସେବୀ। ଆସନ୍ତୁ ପଚାରି ବୁଝିବା ସେମାନଙ୍କୁ। ଆଜ୍ଞା, ଓଡ଼ିଶା ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଧନ୍ୟବାଦ। ପ୍ରଥମେ ଟିକେ ଆପଣଙ୍କର ଦର୍ଶକମାନଙ୍କୁ ଟିକେ ପରିଚୟ ପ୍ରଦାନ କରିବେ ଏବଂ ଆଜି ଆୟୋଜନ କରାଯାଇଛି ଆପଣଙ୍କର ମା ବାଉତି କ୍ଲବ ଆନୁକୂଲ୍ୟରେ ଯେଉଁ ଭଲିବଲ ଟୁର୍ଣ୍ଣାମେଣ୍ଟ, ଏ ଶୀତୁଆ ସନ୍ଧ୍ୟାରେ କୁହୁଳିରେ ଆପଣମାନେ କେମିତି ଏସବୁ କରିବାକୁ ଚାହିଁଲେ ଏବଂ କେମିତି ଆୟୋଜନ କଲେ? ମୁଁ ତପନ କୁମାର ପଲେଇ, ସମାଜସେବୀ, କ୍ୟାମେରା ଗୋଟେ ଦେଖନ୍ତୁ। ମୁକ୍ତାପୁର ଗ୍ରାମର ଗ୍ରାମବାସୀ। ମୁଁ ସମସ୍ତଙ୍କୁ ଇଂରାଜୀ ନୂତନ ବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇବି। ମୁକ୍ତାପୁର ଗ୍ରାମ ଏକ କ୍ରୀଡ଼ାବିତ ଗ୍ରାମ ବିଷୟ ଭାବରେ ପରିଚିତ। ଆମର ଏହି ଭଲିବଲ ଟୁର୍ଣ୍ଣାମେଣ୍ଟଟି 1992 ମସିହାରୁ ହୋଇ ଆସୁଅଛି। ଆମର ଏଠାରେ ବହୁତ ପୁରୁଣା ମେମ୍ବର ଉପସ୍ଥିତ ଅଛନ୍ତି, ଯେଉଁମାନଙ୍କର ପ୍ରୋତ୍ସାହନରେ ଆମର କାର୍ଯ୍ୟକ୍ରମଟି ଆଜି ଯାଏଁ ହୋଇ ଆସୁଅଛି। ଆଉ ସେମାନଙ୍କର ସହାୟତା ଯୋଗୁଁ ଅନୁଷ୍ଠାନଟି ଆଜି ଯାଏଁ ଚାଲିଛି। ଆଉ ଆମେ ଆଶା କରୁଅଛୁ ଯେ ଆଗାମୀ ଦିନରେ ଏହି ଅନୁଷ୍ଠାନଟି ଆହୁରି ବଡ଼ରୁ ମଧ୍ୟ ବଡ଼ ହେବ ବୋଲି ମୁଁ ନିଶ୍ଚିତ ଭାବରେ ଯାହା କହିଥିଲେ ଆପଣମାନେ ଦର୍ଶକମାନଙ୍କୁ କହିବେ ଏଠିକି ଯେଉଁ ଅଭାବ ଅସୁବିଧା ଅଛି, ଯେଉଁ କ୍ରୀଡ଼ାବିତ୍ମାନେ ଅଛନ୍ତି ଲୁକାୟିତ ଅବସ୍ଥାରେ ରହିଛନ୍ତି କ୍ରୀଡ଼ାବିତ୍ମାନେ, ଯାହାକି ପରଦା ପଛର ନାୟକ ହିସାବରେ ରହୁଛନ୍ତି, ତା ବଦଳରେ ଆପଣ କ'ଣ ମତାମତ? ଯେମିତି ମୁଁ କହିଲି ଯେ ମୁକ୍ତାପୁର ଗ୍ରାମ ଏକ କ୍ରୀଡ଼ାବିତ ଗ୍ରାମ ବିଷୟରେ ଭାବରେ ଆମ ଅଞ୍ଚଳରେ ପରିଚିତ, କିନ୍ତୁ ଆମମାନଙ୍କର ଅଫସୋସ ଯେ ଆମେମାନେ ବହୁତ ଦୁଃଖିତ ଯେ ଆମ ଅଞ୍ଚଳରେ ବହୁତ ପ୍ରତିଷ୍ଠିତ ଖେଳାଳି ଅଛନ୍ତି, କିନ୍ତୁ ଆମ ପାଖରେ ସରକାରଙ୍କର ପ୍ରୋତ୍ସାହନ ରାଶି, ଏକ ଖେଳ ପଡ଼ିଆର ବ୍ୟବସ୍ଥା ଆଉ କମ୍ୟୁନିକେସନର ସୁବିଧା ନାହିଁ, ଯେଉଁଥିପାଇଁ ଆମ ଅଞ୍ଚଳର କ୍ରୀଡ଼ାବିତମାନେ ଉପର ଲେଭେଲକୁ ପହଞ୍ଚି ପାରୁନାହାନ୍ତି। ଯେମିତିକି ଷ୍ଟେଟ୍ ଲେଭେଲ କିମ୍ବା ନ୍ୟାସନାଲ୍ ଲେଭେଲରେ ଖେଳିବାକୁ ସୁଯୋଗ ପାଉନାହାନ୍ତି। ସେଥିପାଇଁ ଆମେ ସରକାରଙ୍କୁ ଅନୁରୋଧ କରିବା ଯେ କେମିତି ଆମକୁ ଏ ପ୍ରୋତ୍ସାହନର ସୁବିଧା ମିଳୁ ଆଉ ସରକାର ଏ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ସେଥିପାଇଁ ଆମ ଗ୍ରାମବାସୀଙ୍କ ତରଫରୁ, ବନ୍ଧପଲା ଗ୍ରାମବାସୀଙ୍କ ତରଫରୁ ଏହା ରିକ୍ୱେଷ୍ଟ ଆମେମାନେ କରୁଅଛୁ। ଧନ୍ୟବାଦ। ଶୀତୁଆ ସନ୍ଧ୍ୟାର ଧବଳ କୁହୁଡ଼ି ମଧ୍ୟରେ ଆଜି ଚାଲିଛି ମୁକ୍ତାପୁର ଗ୍ରାମରେ ଭଲିବଲ ଟୁର୍ଣ୍ଣାମେଣ୍ଟ। ଆସନ୍ତୁ, ଆଉ ଜଣେ ପୂର୍ବତନ ଅଧିନାୟକ ଆମ ଗହଣରେ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ଆଜ୍ଞା, ଓଡ଼ିଶା ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ପ୍ରଥମେ ଦର୍ଶକମାନଙ୍କୁ ଆପଣଙ୍କୁ ପରିଚୟ ପ୍ରଦାନ କରିବେ ଏବଂ ଏଇ ଯେଉଁ କ୍ରୀଡ଼ା ଭିତରେ ଆପଣମାନେ ଏତେ ଦିନ ଧରି କଲେଣି, ତେଣୁ କାର୍ଯ୍ୟକ୍ରମ କିଭଳି ଭାବରେ ଆପଣ ଆୟୋଜନ କଲେ ଏବଂ କେତେ ଦୂର ସକ୍ସେସ୍ ହୋଇପାରୁଛନ୍ତି, କ'ଣ କ'ଣ ଅସୁବିଧା ସବୁ ଆପଣଙ୍କର ଅଛି ଏଠି? ଧନ୍ୟବାଦ। ମୁଁ ବିଶ୍ୱଜିତ ପଲେଇ, ବିଜ୍ଞାନ ଶିକ୍ଷକ, ବଳରାମ ଦେବ ବିଦ୍ୟାପୀଠ ଟାଙ୍ଗି। ଆମ ଆଜି ମୁକ୍ତାପୁର ଗ୍ରାମରେ ସର୍ବେଶ୍ୱର ପଲେଇଙ୍କ ସ୍ମୃତି ଉଦ୍ଦେଶ୍ୟରେ ଗ୍ରାମାଞ୍ଚଳ ଭଲିବଲ ପ୍ରତିଯୋଗିତା ଅନୁଷ୍ଠିତ ହେଉଅଛି। ଏହା ବହୁତ ଦିନ ଧରି ଆମ ଗ୍ରାମରେ ହେଇ ଆସୁଛି।
ତା ସହିତ ଅନେକ ପ୍ରତିଭା ସୃଷ୍ଟି କରିଛି ଏହି ପଡ଼ିଆ। କିନ୍ତୁ ଆମ ଭିତରେ କ୍ଷୋଭ ବା ସରକାରଙ୍କ ନିକଟରେ ଅଳି ଯେ ଏ ବିଦ୍ୟାଳୟ ଏଇ ଜାଗାରୁ ଯେଉଁ ଖେଳାଳିମାନେ ବାହାରିଛନ୍ତି ବଣମଲ୍ଲି ବଣରେ ଫୁଟି ଝାଉଁଳି ପଡ଼ିଲା ଭଳି ଅବସ୍ଥାରେ ରହିଛି। କିନ୍ତୁ ସରକାରଙ୍କର ପ୍ରୋତ୍ସାହନ ଏବଂ ଆମର ସମସ୍ତଙ୍କର ଏ ଗ୍ରାମବାସୀ ନୁହେଁ ଏ ଆଖପାଖ ପଞ୍ଚାୟତ ଅନ୍ୟାନ୍ୟ ଗ୍ରାମ ଏଇ ଯେଉଁ 15-20 ଖଣ୍ଡ ଗ୍ରାମବାସୀର ପିଲାମାନେ ମଧ୍ୟ ଉପକୃତ ହୋଇପାରିବେ ଯଦି ଗୋଟେ ଖେଳ ପଡ଼ିଆଟିଏ ହେବ ଏବଂ ସରକାରଙ୍କ ତରଫରୁ ମିନି ଷ୍ଟାଡିୟମର ବ୍ୟବସ୍ଥା ରହିଛି। ଯଦି ସେଇ କାର୍ଯ୍ୟକ୍ରମରେ ଅନ୍ତର୍ଭୁକ୍ତ ହୋଇପାରନ୍ତା ତାହେଲେ ହୁଏତ এই যে গ্রামাঞ্চল প্রতিযোগিতা হয়েছি নিশ্চিত ভাবে সাকার লাভ করে পারন্তা। ধন্যবাদ ধন্যবাদ। নিশ্চিত ভাবে আজ হচ্ছে যে বরিষ্ঠ শিক্ষক খেলুয়াড় মনোবৃত্তি যার থাকে এবং অঞ্চলবাসী যার দরদি হৃদয় সে হচ্ছেন খেল শিক্ষক বালকৃষ্ণ বিদ্যাপীঠর খেল শিক্ষক সর্বেশ্বর ফলেই মহোদয়। আমাকে আজ আম গহণরে আজ না তেণু আসন্তু পচারি বুঝা তাঁর উদ্যম কেতে দূর আম অঞ্চলের বিকাশ লাভ করে পারিছি। পূর্বতন ক্যাপ্টেন অনেক আসন পর্যায়ে আজ্ঞা ওড়িশা নিউজ কু আপনার স্বাগত। স্বাগত। প্রথমে আপনার দর্শক মানুষ আপনার পরিচয় প্রদান করবে এবং এ বাবদরে আপনার যে আয়োজন করেছেন কোণ কোণ কার্যক্রম আপনার নিয়েছেন এবং কোণ অসুবিধা আপনার অছি। 1992 ମସିହାରୁ ଆମର ଯେ କି ସର୍ବେଶ୍ୱର ପଲ୍ଲୀଙ୍କ ସ୍ମୃତିରେ ଆଜି ଏଇ ଖେଳଟା ଆୟୋଜନ କରାଯାଉଛି। ସିଏ ଆମର ବଡ଼ ଭାଇ ଥିଲେ ଏବଂ ବାଳକୃଷ୍ଣ ବିଦ୍ୟାପୀଠର ଖେଳ ଶିକ୍ଷକ ଥିଲେ ଏବଂ ତାଙ୍କର ଖେଳୁଆଡ଼ ମନୋବୃତ୍ତିକୁ ସିଏ ଟାଙ୍ଗି ହାଇସ୍କୁଲରେ ପଢ଼ୁଥିଲେ ମଧ୍ୟ ବହୁତ ଖେଳାଳିମାନଙ୍କୁ ସେ ଉତ୍ତୀର୍ଣ୍ଣ କରିଛନ୍ତି ଏବଂ ତାଙ୍କର ସାଙ୍ଗ ଯିଏକି ଆମର ପ୍ରଫୁଲ୍ଲ ଚନ୍ଦ୍ର ରାଉତରାୟ ତାଙ୍କୁ କୋଅପରେସନ୍ କରିଥିଲେ। 1992 ମସିହାରୁ ହେବା ଫଳରେ ପ୍ରତିବର୍ଷ ଆମ ଗାଁରେ ଏଇଭଳି ଭାବରେ ପଡ଼ୋଶୀ ଗାଁମାନଙ୍କରୁ ପିଲାମାନେ ଆସି ଏଠାରେ ଖେଳ ତାଙ୍କର ପ୍ରଦର୍ଶନ କରନ୍ତି ଏବଂ ଆମ ଗ୍ରାମବାସୀ ଓ ଆଖପାଖର ଗ୍ରାମବାସୀମାନେ ଉପଭୋଗ କରନ୍ତି। କିନ୍ତୁ ଆମର ଅଫସୋସ ରହିଛି ଆମ ଗାଁରେ ଗୋଟେ ଖେଳ ପଡ଼ିଆ ନାହିଁ। ତେଣୁ ଆମେ ସରକାରଙ୍କ ନିକଟରେ ନିବେଦନ କରୁଛୁ ଆମ ଗାଁରେ ଯଦି ଗୋଟେ ଖେଳ ପଡ଼ିଆ ହୁଅନ୍ତା ଆଗାମୀ ଦିନରେ ଏଇ ଉଜ୍ଜଳ ତାରକା ଓ ଖେଳାଳିମାନେ ବାହାରନ୍ତେ। ତେଣୁ ମୁଁ ଏତିକି କହିକି ବିଦାୟ ନେଉଛି। ধন্যবাদ ধন্যবাদ। যা কৌলে নিশ্চিত ভাবে দেখিপারে কবি ক্যামেরা মানুষ টিকে ভিজুয়াল দেখাইবে। নিশ্চিত ভাবে শীতুয়া সন্ধ্যার ধবল কুহুড়ি মধ্যে অতি মনোরম ভাবে চালিছি ক্রীড়া যাকি আয়োজনকারী অনেক সর্বেশ্বর পল্লী স্মৃতি ভলিবল টুর্নামেন্ট এবং আয়োজক হচ্ছেন মা বাউতি ক্লব ভলিবল আসোসিয়েসন। নিশ্চিত ভাবে সরকার পাখে যে দাবি রখিলে আমি বি ওড়িশা নিউজ মাধ্যমে সরকার দাবি উপস্থাপন করুছু অনুরোধ করুছু নিশ্চিত ভাবে গমনাগমন এবং যে গাঁ মানকরে যে প্রতিভা মানে লুচিকি রয়েছেন তাঁর কিছু পদক্ষেপ গ্রহণ কলে নিশ্চিত ভাবে খেলাড়ি এবং গমনাগমন রাস্তার উপকৃত হয়ে পারতে আম অঞ্চল কিছু বিকাশ লাভ করে পারি था। রଣପୁର ବ୍ଲକର କେରାଟାଇ ପଞ୍ଚାୟତର ମୁକ୍ତାପୁର ଗ୍ରାମରୁ ପ୍ରସନ୍ନ କୁମାର, ଓଡ଼ିଶା ନ୍ୟୁଜ୍।